ଅଛି ଆମର ଯାତ୍ରାରୁ କିଣିକି ଆଣିଥିଲି ଜିନିଷ ସେ ତ ବନ୍ଧୁ ଘର କଣ ଦବାକୁ ଯାଉଛି ଆଉ ମୁଁ କଣ ଜାଣିଛି ଏଠି ଗୁଆ ଚୋରି ହେଉଛି କଣ କରିବି ମୁଁ ଜାଣିନି। ଓ ତମ ଗୁଆ ଚୋରି କରି ଖାଇଥିଲ? ଏଇଟା ସତ ଏଇଟା ଅଖା ବ୍ୟାଗ ଧଳା ବ୍ୟାଗ ଧରି ସେଇଗୁଡା ଅଖା ଆଉ କଣ ଆଚ୍ଛା ହଉ ଠିକ ଅଛି ଠିକ ଅଛି ହଉ ତମେ ତ ମାନିଲ ହଉ ଟିକେ ଖୋଲ ଟିକେ ଖୋଲ ନାଇଁ ଆମର ଟିକେ ଟିକେ ଖୋଲ ଟିକେ ଲାଇଟ୍ ଲାଇଟ୍ ଟିକେ ପୁରୁଣା ଟିକେ ରହିଲି ଏଇଟା ହଁ ଟିକେ ଲାଇଟ୍ এইটি ଟିକେ ଠିଆ କହିଲ ତମେ କୁଆଡେ ଆଇଥିଲ ସତ କଥା କୁହ ନାଇଁ ଫଟୋ ଉଠଉନି ନାଇଁ କୁହ ହଁ ନାଇଁ ବଦନାମ କାଇଁ କରିବ ଆରେ ତମେ ଭଲ କାମ କରିବା କହିଛ ନାଇଁ ତମେ ଭଲ କାମ କରିବା ତମେ କୁହ କଣ ପାଇଁ ଆଇଥିଲ? ଆସିଥିଲୁ ଆମେ ଏଠିକି ଆମର ଖୁସି ଅଛି ଗୋଟେ ଲୋଭ ଲାଗିଲା ଗୁଆ ଚାରା ପକେଇବୁ ବୋଲି ସେଥିପାଇଁ ଆମେ ନେଇଥିଲୁ। କୋଉଠି ଗୁଆ ଚାରା ଅଛି? ଗୁଆ ଚାରା ଦିଟା ନଉ ଆମେ ପକେଇବା କୋଉଠି ଅଛି କୋଉଠି ଗୁଆ ଚାରାଟା? ହ୍ୟାଲୋ ଟିକେ ରଖ ମୁଁ କହୁଛି କଥା ହବା ଟିକେ ରୁହ ଭାଇ 5 ମିନିଟ୍ ହଁ ଭାଇ 5 ମିନିଟ୍ ଛାଡି କର ରୁହ ହଁ କୁହ କଣ ହେଲା? ଗୁଆ ଚାରା ପକେଇବା ଆମେ ନଉଥିଲୁ। କୋଉଠି ଗୁଆ ନଉଥିଲ ଚାରା? ଗୁଆ ଆମ ସବୁ ବାଗ କୋଉଠି ଚାରା ପକେଇବ କୋଉଠି ନଉଥିଲ ଗୁଆ? ଗୁଆ ଚାରା ପକେଇ କୋଉଠି ନଉନଥିଲୁ ଏଇଠି ନଉଥିଲୁ। କୋଉଠି ନଉଥିଲ? କୋଉଠି ନଉଥିଲ? ଏଇଠି ତ ପୁଣି ମାଗା ମିଛ କହୁଛ ମିଛ କହୁଛ ଆର ବର୍ଷ ଆମେ ଯାଇଥିଲୁ ସେ ଟାଙ୍ଗି ହେଲାବେଳେ ସେ ତ ଏଇଠି ଗାଡି ରଖିଲା। କିଏ ଗାଡି ରଖିଲେ? ଏ ବାବୁ ତାଙ୍କ ଘର କୋଉଠି? ମୁଁ ଭାଇ ଭିତରୁ ଯାଇଥିଲି। ଏ ବାବୁଙ୍କ ଘର କୋଉଠି? ଏ ବାବୁଙ୍କ ଘର କୋଉଠି? ସୌରି ଆପଣଙ୍କ ଘର ବି ସୌରି କହୁନ ଟିକେ କଣ ମୁହଁରେ ଦେଇଦିଅ କିଛି ଅସୁବିଧା ନାହିଁ ତ ମୁହଁରେ ଦିଅ କଣ କୁହ କଣ ହେଇଛି କହିଲ? ମୁଁ ଭାଇ ବାହାରେ ରହୁଛି।